ठाकुर को ज्वर हुए पाचन खाइले ज्वर छाड़ी जाए এটা তো কো জাতির নাই তেଣୁ ସେ ଗଛରୁ ସବୁ ଆସେ ଯେତେ ସବୁ ତେଣୁ रे गछ पिटे उदार तोते जी काटे तू हणाई मथा उपर छाई चढ़े नौना कि अच्छे तो भली उदार मनीष जाना उचित गोटे गछ को काटिदेवा अर्थ गोटे मनीष को काटिदेवा गोटे गछ को काटिदेवा अर्थ जंगल को काटिबा गोटे गछ को देहरे कुराई चोटे लगेदेवा अर्थ से चोट बाजीगला तम ठाकुर जगन्नाथ ये सब शक्ति अच्छी बलवीर्यु सृष्टि अपूर्व शरीर जन्मरु मरण जाए एवं जन्मरु मरण जाए तुमर ना जो जीवन तो गछ ही तेणु आपण माने चिंता करिवे गछटी लगेदेवे आजिर दिन रे युक्त करदेले आपण मान जनवा चाहे आकाश कुलारे भरा अपाछुड़ा खरा बरसा जे आसे गोड़ी परी बरसा जे खेले गोड़ी परी वर्ष सारा मेघ भरा जीवन पारटे तोर काचर टुकुरा आज जदि से ऋतुचक्र न था वर्षा न था जंगल न था गछ न था आपण अनुभव करुथिबे ए जीवन यात्रा काल केते रोग एते रोग नथिला काहे की होउची गछरे सबु गुण गुड़िक अच्छी अरे माँ टे मत कहीं हरण कर भल एटा कौन आसो तेणु एटिकी मुझे शेष करदे कहले सर ना तेणु से गछर देवता कहली ये मनीष गोटे चलती गछ मनीष निजे बुझी पारना ता भीतर एते शक्ति अच्छी एवं एते भक्ति अच्छी जी जिते भक्ति कर शक्ति पाई तेणु गछ आमको जन्म दे शक्ति दे आम बुझी पारुने आम बुझा आज ये पवित्र दिन शपथ नवा आम गोटे गछ लगेगा से बुझी आसी गछ लगेले समस्ते इंटेलेक्चुअल माने ज्ञानी गुणी माने समावेश होते एवं शहर भीतर एक सुंदर जंगल अच्छी आपण अनुभव कर आपण अनुभव कौनटा करेंगे आपण भाविले रिलीजियन रियलाइज जान आम भीतर रियलाइज कर तार किसी मूल्य ना तेणु आज गोटे भल मूल्य आपण जीवन रू काटिक सरल सुंदर ये आसी जो नैवेद्य ईश्वर को ढाली अर्पण कर महान दिन आज एक महान पर्व जोग दिन गछर दिन एवं आपण मान समस्त नमस्कार विदाय टिकेट काटिदेले मोर क्षति करदे दीटा टर्म एवं समुदाय मोर 11टा टर्म हो गला माने केते वर्ष ना बहुत दिन पुराना लोक कि सी निजे मत काटिला निजे भगवान तो काटिदे से भाया गछ को जो तुम काटो गछ तुमको काटो यहीटा समस्ते आगे जानतु ये मोर बहु वकिल बंधु अच्छा वकिलात एमती कहते मधुसूदन लॉ कॉलेज गोटे लॉ कॉलेज थी 70 मसीह पास होते लॉ कॉपी भी नाला तेणु आज मोर मन पड़ू कॉपी करके लॉ पास कर पारती लोक एत डिफिकल्ट नहीं आप प्रेसिडेंट आप जान भल बार नॉलेज
you are here ତେଣୁ ମୁଁ ଏତିକି ଆଜି କହୁଛି ସମୟ ନଷ୍ଟ କରିବାନି ଆଜି ଗୋଟେ ଭଲ ଦିନ ଆଜ୍ଞା ଜୟ ଜଗନ୍ନାଥ ଏ ଯୋଉ ଆପଣଙ୍କର ଚାରିଆଡେ ପାଳନ ହଉଛି ଆଜି ଯୋଗଟାକୁ ମୁଁ ଇଂଲିଶରେ କହିବିନି that is union with absolute ଯୋଗ ହଉଛି ଗୋଟେ ଡିଭାଇନ୍ ୟୁନିୟନ ସେଇ ଯୋଗଟା ଯୋଉ ଆପଣଙ୍କ ଭିତରେ ଅଛି ମନ ଯୁକ୍ତ ଅନ୍ତର ମାଇଣ୍ଡ ପ୍ଲସ୍ ହାର୍ଟ ଇଜ ଇକ୍ୱାଲ ଟୁ ଯୋଗ ତେଣୁ ମନ ଆଉ ହୃଦୟକୁ ଆପଣ କେମିତି ମିଳେଇବେ ଇଜ ଭେରି ସାଇଣ୍ଟିଫିକ ଏଥିରେ ଅଛି you know the art how to take your mind to a softest level ସେଟା ହଉଛି ଡିଭାଇନ୍ ୟୁନିୟନ ସେଇଟା ଆପଣ କେମିତି କରିବେ ସେଥିପାଇଁ ଆପଣ ଗୁରୁ ମନ୍ତ୍ର ଦେଇଥିବେ ମନ୍ତ୍ର ନ ନେଇକି ଯୋଗ କରିବା ଉଚିତ ନୁହେଁ ମନ୍ତ୍ର ନ ନେଇକି ମଧ୍ୟ ଯୋଗ କରାଯାଏ କରୁଛନ୍ତି ତେଣୁ ସେଇ ଯୋଗ ଭିତରୁ କାରଣ ରାମଦେବ ଆଉ ରବିଶଙ୍କର ପୂର୍ବରୁ ମୁଁ ଯୋଗ ଆରମ୍ଭ କରିଥିଲି କିନ୍ତୁ ଆମକୁ କାହିଁକି ସେମାନେ ରେକଗ୍ନାଇଜ କରିବେ ଆଜି ମୁଁ ଭଲ କହୁଛି ଆମର ଗୋଟେ ଅଛି ଯେ ଦିନ ଆସିବ ଅରବିନ୍ଦ କହିଥିଲେ ବିବେକାନନ୍ଦ କହିଲେ ମହାମନୀଷୀ ସେମାନେ କହିଲେ ଯେ ଗୋଟେ ଦିନ ଆସିବ ଭାରତବର୍ଷ ପୃଥିବୀକୁ ରାଜ କରିବ ତାର ପ୍ରମାଣ ହେଇଗଲା ବର୍ତ୍ତମାନ ମୋଦିଙ୍କ ପିରିୟଡରେ ଏବଂ ତାର ପ୍ରମାଣ ହେଲା କମଲ ତାଙ୍କ ନାଁ ବାବୁ ଭାଇ ଗୋଟେ ମହାନ କାର୍ଯ୍ୟ କରିଛନ୍ତି ସତ ପୁଣି ମା ତାଙ୍କ ପାଖକୁ ଆସୁଛି ଡାକିଲେ ଆସିବ ଆପଣ କହିଲେ ମୁଁ ଏଠାରେ ବିଶ୍ୱାସ କରେ ମତେ ସାମ୍ବାଦିକ ମାନେ ପଚାରିଲେ ଯେ ବାବା ତୁମେ ଆମେ ଶୁଣିଲୁ ଜଗନ୍ନାଥଙ୍କ ସହିତ କଥାବାର୍ତ୍ତା ହଉଛ ମୁଁ କହିଲି ତମେ ତ ଦେଖିନ ମୁଁ କାହିଁ କହିବି ଉପରେ ପଡି ମୁଁ କଥା ହଉଛି ତମେ ବି କଥା ହେଇପାରିବ ଚାଲୁନା ଏଇ ଶପଥ କରିବା ଜଗନ୍ନାଥ ତୁ ଯଦି ଏ ପାଣ୍ଡିଆନ ଟାକୁ ନ କାଢିବୁ ବାହାରୁ ଗୋଟେ ଲୋକ ଆସିକିରି ନବୀନ ପଟ୍ଟନାୟକ ଗୋଟେ ଫାଲତୁ ତାକୁ ମୁଁ ଆଣିଥିଲି ଜଗନ୍ନାଥଙ୍କୁ କହୁଛି କିଭଳି ଭାବରେ ମୁଁ ତାକୁ ଆଣିଥିଲି ମୁଁ ଜାଣିଛି କହି ଲାଭ ନାହିଁ ସେ ତାହେଲେ କହିବେନି ଭଲ ନୁହଁ ଆମେ ଏଇନେ କହିବା ଏଇ ଗଛ ଉପରେ କେମିତି କହିଦବା କାରଣ ଏତେ କଥା ସବୁ ଅଛି ଆପଣଙ୍କର ଆମର ପୃଥିବୀର ଏକମାତ୍ର ଦେବତା ହଉଛନ୍ତି ଜଗନ୍ନାଥ ସେ ହଉଛନ୍ତି ଗଛର ଦେବତା ଗୋଟେ ଗଛକୁ ଯଦି ଆପଣ ହାଣିଦେବେ ଗଛ କହିବ ଗଛ କେବେ ଆପଣଙ୍କୁ ମଥାରୁ ଛାଇ ଛଡେଇ ନବନି ଗଛ ହଉଛି ଗୋଟିଏ ମାନେ ସିଏ ଏତେ କ୍ରୁଏଲ ନୁହେଁ ଆଉ ସମସ୍ତେ ଆମ ମଣିଷ ମାନଙ୍କର କ୍ରୁଏଲ ବର୍ବର ତେଣୁ ଫଳ ନଦେଲେ ଛାଇ ଦବ ହଁ ମାଟି ଜନ୍ମରୁ ଉର୍ବର ଗଛ ମଣିଷ ଜନ୍ମରୁ ବର୍ବର ଏବଂ ସେଥିରେ ଗଛ ଏତେ ଉଦାର ଯେ ଯିଏ ହାଣେ ସିଏ ହଣାଳି ମଥା ଉପରୁ ଛାଇ ଛଡେଇ ନିଏ ନା ଏତେ ଉଦାର ଗଛ ଏବଂ ଗଛ ଏତେ ଉଦାର ଯେ ସେ ତ ଫଳ ଦବ ଫୁଲ ଦବ ସବୁ ଦବ ଆଉ ଗଛକୁ ସାପକୁ ମଧ୍ୟ ସେ ରଖେ ତାକୁ ପାଦପ କୁହାଯାଏ ଗଛର ଚେର ଗୁଡାକ ଆମ ଭିତରେ ଅଛି ସେଗୁଡା ସ୍ନାୟୁ ସେଗୁଡାକ କିଏ କହୁଛି ଆପଣଙ୍କ ବାପା ମରିଗଲା ଆପଣ ପ୍ରମାଣ କରୁନାହାନ୍ତି ଆପଣ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ଆପଣ ବାପା ବଞ୍ଚିଛି କିଏ କହିଲା ଆପଣ ମା ଟା ମରିଗଲା ଭୁଲ ଆପଣ ଯେତେ ଦିନ ବଞ୍ଚିଛନ୍ତି ମା ଟା ବି ବଞ୍ଚିଛି ସେ ଆମ ଭିତରେ ଅଛି ଆମ ଏଇ ଦି ଜଣଙ୍କୁ ନାହିରୁ ନାଳ କଟା ହୁଏ ତାପରେ ଉମେଇରେ ସେକ ଦିଆଯାଏ ପିଲାଦିନର ଉମେଇ କିନ୍ତୁ ସେକ ଦିଆଯାଏ ମା ଦେଇଛି ଆପଣ ଜାଣିନାହାନ୍ତି ମୁଁ ଜାଣିଛି ମନେ ରଖିଲେ
ଏବଂ ଜୀବନର ବସାଣିକି ନିଆଯାଏ। କୋଉଟା ଆମେ ଅନୁଭବ କରିଛେ ଯେ ଗଛର ଯୋଉ ଶକ୍ତିଟା, ଗଛର ଶକ୍ତି ଭିତରେ ଗୋଟାଏ ହେଲା ଯୀଶୁ ଖ୍ରୀଷ୍ଟଙ୍କର ଯୋଉ କ୍ରସଟା ସେଟା କାଠରେ ଗଛରେ, ଆଉ ଗୋଟେ ହେଲା ଆମର ପ୍ରଥମ ଜଗନ୍ନାଥ ହଉଛନ୍ତି କାଠର ଦେବତା, ଦାରୁ ବ୍ରହ୍ମ। ଏବଂ ସେ ଦାରୁଟା କଣ? ଦାରୁ ହଁ, ବ୍ରହ୍ମଟା ଆସିଲା କୁଆଡୁ? ବ୍ରହ୍ମରୁ ବ୍ରାହ୍ମଣ, ଣ ହେଲା ଆନନ୍ଦ, ମୁଁ ଅବ୍ରାହ୍ମଣ, ମାନେ ମୁଁ ହେବି ଖଣ୍ଡେଇତ କ୍ଷତ୍ରିୟ ବାଲା, କିନ୍ତୁ ବ୍ରାହ୍ମଣ ବେଦ ପାଠ କରି ମନ୍ତ୍ର ପାଠ କରି ଅନନ୍ତ ଆକାଶରୁ ସୂର୍ଯ୍ୟ ଦେବ